ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେମାନେ DEC tour unit tour ତିନୋଟି ସବ୍ ୟୁନିଟ୍ ବିଷୟରେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ନିହାତି ଆସିବ। ଏବଂ ଏହି ଭିଡ଼ିଓଟି ଆମର ଜୁଲାଇ 2025 ବ୍ୟାଚ୍ ଏବଂ ଯେଉଁମାନେ DEC job ଆସ୍ପିରାଣ୍ଟ ସେମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନଙ୍କର ଏଇ ଭିଡ଼ିଓରେ ଆମେ ତିନୋଟି ସବ୍ ୟୁନିଟ୍ ବିଷୟରେ ଚର୍ଚ୍ଚା କରିବା। ପ୍ରଥମଟି ହେଉଛି ହେଲ୍ଥ ଏ ଚେଞ୍ଜିଂ କନସେପ୍ଟ, ସେକେଣ୍ଡଟି ହେଉଛି ଡେଫିନେସନ୍ ଅଫ୍ ହେଲ୍ଥ, ଥାର୍ଡ଼ଟି ହେଉଛି ଡାଇମେନସନ୍ସ ଅଫ୍ ହେଲ୍ଥ। ପ୍ରଥମେ ଆମେମାନେ ହେଲ୍ଥ ଏ ଚେଞ୍ଜିଂ କନସେପ୍ଟର କିଛି MCQ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପାରମ୍ପରିକ ଭାବରେ ସ୍ୱାସ୍ଥ୍ୟକୁ କ'ଣ ବୋଲି ବିଚାର କରାଯାଉଥିଲା? ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ରୋଗର ଅନୁପସ୍ଥିତି। ବି ହେଉଛି ସଠିକ୍ ଉତ୍ତର। ପାରମ୍ପରିକ ଭାବରେ ଯଦି ଜଣେ ବ୍ୟକ୍ତି କୌଣସି ଦୃଶ୍ୟମାନ ରୋଗର ପୀଡ଼ିତ ହୋଇନଥାନ୍ତି, ତେବେ ତାଙ୍କୁ ସୁସ୍ଥ ବୋଲି ବିଚାର କରାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବାୟୋମେଡ଼ିକାଲ ଧାରଣା କେଉଁ ତତ୍ତ୍ୱ ଉପରେ ଆଧାରିତ? ସଠିକ୍ ଉତ୍ତର ହେଉଛି ଜୀବାଣୁଜନିତ ରୋଗ ତତ୍ତ୍ୱ, କାରଣ ଏହି ଧାରଣା ଶରୀରକୁ ଏକ ଯନ୍ତ୍ର ଭାବରେ ଏବଂ ଜୀବାଣୁକୁ ଏହାର ବିଫଳତାର କାରଣ ଭାବରେ ଦେଖୁଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଧାରଣା ମାନବ ଶରୀରକୁ ଏକ ଯନ୍ତ୍ର ସହିତ ତୁଳନା କରେ? ସଠିକ୍ ଉତ୍ତର ହେଉଛି ଏ, ବାୟୋମେଡ଼ିକାଲ ଧାରଣା। 19 ଶତାବ୍ଦୀରେ ଚିକିତ୍ସକମାନେ ରୋଗକୁ ମାନବ ଯନ୍ତ୍ରର ବିଫଳତାର ପରିଣାମ ଭାବରେ ଦେଖୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାୟୋମେଡ଼ିକାଲ ଧାରଣା କେଉଁ ବିଷୟକୁ ଅବହେଳା କରେ? ସଠିକ୍ ଉତ୍ତର ହେଉଛି ସାମାଜିକ ଏବଂ ମାନସିକ କାରକ। ସଠିକ୍ ଉତ୍ତର ହେଉଛି ସାମାଜିକ ଏବଂ ମାନସିକ କାରକ। କାହିଁକି ନା ଏହାର ଡେସ୍କ୍ରିପସନ୍ ବା ବର୍ଣ୍ଣନା ଦ୍ୱାରା ଯାହା, କାରଣ ଏହାକୁ ଅସନ୍ତୋଷଜନକ ବୋଲି ବିଚାର କରାଯାଏ, କାରଣ ଏହା ସ୍ୱାସ୍ଥ୍ୟର ପରିବେଶ, ସାମାଜିକ ଏବଂ ସାଂସ୍କୃତିକ କାରକ ଗୁଡ଼ିକୁ ସମାଧାନ କରିବାରେ ବିଫଳ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର। ପରିସ୍ଥିତିକ ଧାରଣାରେ ସ୍ୱାସ୍ଥ୍ୟ କେଉଁ ଅବସ୍ଥାକୁ ବୁଝାଏ? ସଠିକ୍ ଉତ୍ତର ହେଉଛି ବି, ପରିବେଶ ସହିତ ସୁସମ୍ପର୍କିତ ସନ୍ତୁଳନ। ଏହା ରୋଗକୁ ମଣିଷ ଏବଂ ପରିବେଶ ମଧ୍ୟରେ ଥିବା ସନ୍ତୁଳନ ଭାବରେ ଦେଖିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଜଙ୍ଗଲ ନଷ୍ଟ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଏବଂ ରୋଗ କେଉଁ ଧାରଣା ସହିତ ଜଡ଼ିତ? ସଠିକ୍ ଉତ୍ତର ହେଉଛି ପରିସ୍ଥିତିକ ବା ଇକୋଲୋଜିକାଲ। କାହିଁକି ନା ପରିସ୍ଥିତିକ ଧାରଣା ସୂଚାଏ ଯେ ପ୍ରାକୃତିକ ପରିବେଶ ସହିତ ଖରାପ ସମନ୍ୱୟ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ମନୋସାମାଜିକ ଧାରଣା ସ୍ୱାସ୍ଥ୍ୟକୁ କିପରି ଦେଖେ? ମନୋସାମାଜିକ ଧାରଣା ସ୍ୱାସ୍ଥ୍ୟକୁ କିପରି ଦେଖେ? ସଠିକ୍ ଉତ୍ତର ହେବ ଏ, ଉଭୟ ଜୈବିକ ଏବଂ ସାମାଜିକ ଘଟଣା ଭାବରେ ଦେଖେ। ଏହାର ଡେସ୍କ୍ରିପସନ୍ ଦେଇଛି ଦେଖନ୍ତୁ। ଏହା ସ୍ୱୀକାର କରେ ଯେ ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ କାରକ ଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗର୍ଭବତୀ ମହିଳାଙ୍କର ଖାଦ୍ୟପେୟ ଅଭ୍ୟାସ କେଉଁ ସ୍ୱାସ୍ଥ୍ୟ କାରକର ଉଦାହରଣ? ସଠିକ୍ ଉତ୍ତର ହେବ ସାମାଜିକ ଏବଂ ସାଂସ୍କୃତିକ କାରକ। କାହିଁକି ନା ଖାଦ୍ୟ ଏବଂ ଶିଶୁ ଖାଦ୍ୟ ସମ୍ବନ୍ଧୀୟ ସାମାଜିକ ରୀତିନୀତି ଓ ମନ ସାମାଜିକ ଧାରଣା ଅନ୍ତର୍ଭୁକ୍ତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଧାରଣା ବାୟୋମେଡ଼ିକାଲ, ପରିସ୍ଥିତିକ ଏବଂ ମନୋସାମାଜିକ ଦୃଷ୍ଟିକୋଣର ଏକ ସମନ୍ୱୟ? ସଠିକ୍ ଉତ୍ତର ହେଉଛି ସାମଗ୍ରିକ ଧାରଣା ବା ହୋଲିଷ୍ଟିକ୍ ହେବ ଉତ୍ତର। ସାମଗ୍ରିକ ଧାରଣା ଆଜି ସବୁଠାରୁ ଗ୍ରହଣୀୟ ଅଟେ, କାରଣ ଏହା ସମସ୍ତ ପୂର୍ବ ଧାରଣାକୁ ମିଶ୍ରିତ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସାମଗ୍ରିକ ଧାରଣା ସ୍ୱାସ୍ଥ୍ୟକୁ କିପରି ବୁଝାଏ? ସଠିକ୍ ଉତ୍ତର ହେଉଛି ବି, ପରିବେଶ ପ୍ରସଙ୍ଗରେ ସୁସ୍ଥତା। କାହିଁକି ନା ଏହା ଭଲ ପରିବେଶ ମଧ୍ୟରେ ସୁସ୍ଥ ଶରୀରରେ ସୁସ୍ଥ ମନର ଦୃଷ୍ଟିକୋଣ ସହିତ ସମାନ। ପରବର୍ତ୍ତୀ ଦେଖିବା ଆମେ ଡେଫିନେସନ୍ ଅଫ୍ ହେଲ୍ଥ। ପରବର୍ତ୍ତୀ ସବ୍ ୟୁନିଟ୍ ଆପଣଙ୍କ ଯେଉଁ ରହିଛି ଡେଫିନେସନ୍ ଅଫ୍ ହେଲ୍ଥ, ସେ ଉପରେ କିଛି କ୍ୱେଶ୍ଚିନ୍। ଯେଉଁଟାକି ଆପଣଙ୍କର ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କେଉଁ ବର୍ଷ ସ୍ୱାସ୍ଥ୍ୟର ପ୍ରସିଦ୍ଧ ସଂଜ୍ଞା ଦେଇଥିଲା? ସଠିକ୍ ଉତ୍ତର ହେବ 1948। ହୁର ସ୍ୱାସ୍ଥ୍ୟ ସଂଜ୍ଞା 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ବିଶ୍ୱସ୍ତରରେ ସବୁଠାରୁ ଗ୍ରହଣୀୟ ସଂଜ୍ଞା ହୋଇ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହୁ ଅନୁଯାୟୀ ସ୍ୱାସ୍ଥ୍ୟ କେଉଁ ତିନୋଟି କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁସ୍ଥତାର ଏକ ଅବସ୍ଥା? ସଠିକ୍ ଉତ୍ତର ହେଉଛି ଶାରୀରିକ, ମାନସିକ ଏବଂ ସାମାଜିକ ଭାବରେ ସୁସ୍ଥତା ହିଁ ପ୍ରକୃତରେ ସ୍ୱାସ୍ଥ୍ୟ। ବି ହେବ ସଠିକ୍ ଉତ୍ତର। ସ୍ୱାସ୍ଥ୍ୟ କେବଳ ରୋଗର ଅନୁପସ୍ଥିତି ନୁହେଁ, ଏଥିରେ ଶରୀର, ମନ ଏବଂ ଆମେ ସମାଜ ସହିତ କିପରି ଜଡ଼ିତ ସେହି କଥା ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର ଧାରଣାରେ ସମ୍ପ୍ରତି କେଉଁ ବିଷୟ ଯୋଡ଼ାଯାଇଛି? ସଠିକ୍ ଉତ୍ତର ହେବ ଆପଣମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଭାବରେ ଉତ୍ପାଦନକ୍ଷମ ଜୀବନ। କାହିଁକି ନା ଏହି ନୂତନ ସଂଯୋଗ ଗୁରୁତ୍ୱ ଦିଏ ଯେ ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିକୁ କାର୍ଯ୍ୟ କରିବାକୁ ଏବଂ ସମାଜରେ ଅବଦାନ ଦେବାକୁ ସମର୍ଥ କରିବା ଉଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହୁ ସଂଜ୍ଞାର ଏକ ପ୍ରମୁଖ ସୀମା ବା ତ୍ରୁଟି କ'ଣ? ସଠିକ୍ ଉତ୍ତର ହେବ ଆପଣମାନଙ୍କର ମାପଯୋଗ୍ୟ ସର୍ତ୍ତାବଳୀର ଅଭାବ। କାହିଁକି ନା ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ମାନସିକ କିମ୍ବା ସାମାଜିକ ସୁସ୍ଥତା ଅଛି କି ନାହିଁ, ତାହା ବସ୍ତୁନିଷ୍ଠ ଭାବରେ ମାପିବା କଷ୍ଟକର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏକ ଅବସ୍ଥା ପରିବର୍ତ୍ତେ ସ୍ୱାସ୍ଥ୍ୟକୁ କ'ଣ ଭାବରେ ଦେଖାଯାଉଛି? ସଠିକ୍ ଉତ୍ତର ହେବ ଆପଣଙ୍କର ନିରନ୍ତର ସମନ୍ୱୟର ଏକ ପ୍ରକ୍ରିୟା। ସ୍ୱାସ୍ଥ୍ୟ ହେଉଛି ଏକ ପ୍ରକ୍ରିୟା ଯେଉଁଠାରେ ଲୋକମାନେ ପରିବର୍ତ୍ତିତ ପରିବେଶ ଏବଂ ଜୀବନର ଚାହିଦା ସହିତ ନିଜକୁ ଖାପ ଖୁଆଇ ଚଳନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କିଛି ସମାଲୋଚକ ହୁ ସଂଜ୍ଞାକୁ କାହିଁକି ଆଦର୍ଶବାଦୀ ବୋଲି ମନେ କରନ୍ତି? ସଠିକ୍ ଉତ୍ତର ହେବ ବି, କାରଣ ସମ୍ପୂର୍ଣ୍ଣ ସୁସ୍ଥତା କଦାପି ହାସଲ କରିବା ସମ୍ଭବ ନୁହେଁ। ପ୍ରାୟ ସମସ୍ତ ଲୋକ କୌଣସି ନା କୌଣସି ସମୟରେ ଚିନ୍ତିତ ଥିବେ ବା କ୍ଳାନ୍ତ ନଥିବେ। ତେଣୁ ସଂଜ୍ଞାକୁ କଡ଼ାକଡ଼ି ପାଳନ କଲେ ସମସ୍ତେ ଅସୁସ୍ଥ ବୋଲି ବିବେଚିତ କରାଯିବ। କାରଣ ଆମେ ସ୍ୱାସ୍ଥ୍ୟର ସଂଜ୍ଞା କହିଲେ ଯେ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ତେଣୁ ସଦାବେଳେ ସମସ୍ତଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ଥିବ ବୋଲି କିଛି ମାନେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସକାରାତ୍ମକ ସ୍ୱାସ୍ଥ୍ୟର ଧାରଣା କ'ଣ? ସଠିକ୍ ଉତ୍ତର ହେବ ବି, ସାମାଜିକ ପରିବେଶରେ ଶରୀର ଏବଂ ମନର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା। ଏହାର ଅର୍ଥ ହେଉଛି ଶରୀରର ପ୍ରତ୍ୟେକ କୋଷ ଏବଂ ଅଙ୍ଗ ସର୍ବୋତ୍ତମ କ୍ଷମତାରେ ଏବଂ ସମନ୍ୱୟରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ସାମାଜିକ ସ୍ତରରେ ସକାରାତ୍ମକ ସ୍ୱାସ୍ଥ୍ୟର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ବି, ସାମାଜିକ ବ୍ୟବସ୍ଥାରେ ଅଂଶଗ୍ରହଣ ପାଇଁ ସର୍ବୋତ୍ତମ ଦକ୍ଷତା। କାହିଁକି ନା ଏହାର ଅର୍ଥ ହେଉଛି ବ୍ୟକ୍ତି ଜଣକ ସମାଜ ସହିତ ଭଲ ଭାବରେ ଖାପ ଖୁଆଇ ଚଳନ୍ତି ଏବଂ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିପାରନ୍ତି। ପରବର୍ତ୍ତୀ ଆମେ ୟୁନିଟ୍ ଦେଖିବା, ଡାଇମେନସନ୍ସ ଅଫ୍ ହେଲ୍ଥ ର MCQ sub unit. ଦେଖନ୍ତୁ, ଏଠାରେ ପ୍ରଥମ କ୍ୱେଶ୍ଚିନ୍ ଦେଲା, କେଉଁ ଦିଗଟି ଶରୀରର ପ୍ରତ୍ୟେକ ଅଙ୍ଗ ସର୍ବୋତ୍ତମ କ୍ଷମତାରେ କାର୍ଯ୍ୟ କରିବା ଦ୍ୱାରା ଚିହ୍ନିତ ହୁଏ? କେଉଁ ଦିଗଟି ଶରୀରର ପ୍ରତ୍ୟେକ ଅଙ୍ଗ ସର୍ବୋତ୍ତମ କ୍ଷମତାରେ କାର୍ଯ୍ୟ କରିବା ଦ୍ୱାରା ଚିହ୍ନିତ ହୁଏ? ସଠିକ୍ ଉତ୍ତର ହେବ ଶାରୀରିକ। ଶାରୀରିକ ସ୍ୱାସ୍ଥ୍ୟର ଅର୍ଥ ହେଉଛି ଶରୀରର ଜୈବିକ ପ୍ରଣାଳୀଗୁଡ଼ିକ ସମ୍ପୂର୍ଣ୍ଣ ସମନ୍ୱୟ ଏବଂ ସର୍ବୋତ୍ତମ କ୍ଷମତାରେ କାର୍ଯ୍ୟ କରୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସ୍ୱାସ୍ଥ୍ୟର ଏକ ଲକ୍ଷଣ? ସଠିକ୍ ଉତ୍ତର ହେବ ଉଜ୍ଜ୍ୱଳ ଚକ୍ଷୁ ଏବଂ ଚିକ୍କଣ କେଶ। ଚିକ୍କଣ କେଶ, ସଫା ଚର୍ମ ଏବଂ ଉଜ୍ଜ୍ୱଳ ଆଖି ପରି ଲକ୍ଷଣ ଗୁଡ଼ିକ ଶାରୀରିକ ସୁସ୍ଥତାର ସୂଚକ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାସ୍ତବତା ନିଜ ସହିତ ଏବଂ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ଭାବରେ ମିଳାମିଶା କରିବା ପାଇଁ କ'ଣ ମୌଳିକ ଅଟେ? ସଠିକ୍ ଉତ୍ତର ହେବ ମାନସିକ ସ୍ୱାସ୍ଥ୍ୟ। କାରଣ ଜୀବନର ସମସ୍ୟା ଗୁଡ଼ିକର ସମାଧାନ କରିବା ଏବଂ ସମାଜରେ ଅବଦାନ ଦେବା ପାଇଁ ମାନସିକ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ଜଣେ ମାନସିକ ସ୍ତରରେ ସୁସ୍ଥ ବ୍ୟକ୍ତି ହେଉଛନ୍ତି ସେ ଯିଏ? ସଠିକ୍ ଉତ୍ତର ହେବ ସମାଧାନ ହୋଇପାରୁନଥିବା ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରୁ ମୁକ୍ତ ଥାନ୍ତି। କାରଣ ମାନସିକ ସ୍ୱାସ୍ଥ୍ୟରେ ନିଷ୍ପତ୍ତି ନେବାର କ୍ଷମତା ଏବଂ ଅଭ୍ୟନ୍ତରୀଣ ଭାବନାକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ପେଟରେ ଅଲସର ପରି ମନୋଶାରୀରିକ ରୋଗ କାହା ଦ୍ୱାରା ହୋଇଥାଏ? ସଠିକ୍ ଉତ୍ତର ହେବ ମାନସିକ କାରକ। କାହିଁକି ନା ଖରାପ ମାନସିକ ସ୍ୱାସ୍ଥ୍ୟ ଶାରୀରିକ ସ୍ୱାସ୍ଥ୍ୟକୁ ସିଧାସଳଖ ଭାବରେ ପ୍ରଭାବିତ କରିଥାଏ, ଯାହାଫଳରେ ଉଚ୍ଚ ରକ୍ତଚାପ କିମ୍ବା ଅଲସର ପରି ରୋଗ ଦେଖାଯାଇଥାଏ। ଯେଉଁମାନେ ଅଧିକ ଚିନ୍ତିତ ରୁହନ୍ତି, ସେମାନଙ୍କଠାରେ ହାଇ ବ୍ଲଡ଼ ପ୍ରେସର ଏବଂ ଅତ୍ୟଧିକ ପେଟରେ ଏସିଡ୍ କ୍ଷରଣ ହେବା ଦ୍ୱାରା ଅଲସର ମଧ୍ୟ ପେଟରେ ଦେଖାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର ସାମାଜିକ ଦିଗ କାହା ଉପରେ ଧ୍ୟାନ ଦିଏ? ସଠିକ୍ ଉତ୍ତର ହେବ ପାରସ୍ପରିକ ସମ୍ପର୍କ ଏବଂ ସାମାଜିକ ସମ୍ପୃକ୍ତି। କାହିଁକି ନା ଏଠାରେ ସମ୍ପର୍କର ବ୍ୟାଖ୍ୟା, ସମ୍ପର୍କର ସଂଖ୍ୟା ଏବଂ ଗୁଣବତ୍ତା ତଥା ସାମାଜିକ ଦାୟିତ୍ୱ ପୂରଣ କରିବା ଅନ୍ତର୍ଭୁକ୍ତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅପରାଧୀମାନଙ୍କୁ କାହିଁକି ସାମାଜିକ ଭାବରେ ଅସୁସ୍ଥ ବୋଲି ବିଚାର କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ସେମାନେ ସାମାଜିକ ଦାୟିତ୍ୱ ଏବଂ ନିୟମ ପାଳନ କରିବାରେ ବିଫଳ ହୋଇଥାନ୍ତି। କାହିଁକି ନା ଚୋରି ଏବଂ ହତ୍ୟା ପରି କାର୍ଯ୍ୟଗୁଡ଼ିକ ହେଉଛି ସାମାଜିକ ଅସୁସ୍ଥତାର ଚରମ ରୂପ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯଦି ଜଣେ ବ୍ୟକ୍ତି ଚିନ୍ତା ଯୋଗୁଁ ଭୋକ ହରାନ୍ତି, ତେବେ ଏହା କ'ଣ ଦର୍ଶାଏ? ସଠିକ୍ ଉତ୍ତର ହେବ ସ୍ୱାସ୍ଥ୍ୟର ଦିଗଗୁଡ଼ିକ ପରସ୍ପର ସହିତ ଜଡ଼ିତ। ମାନସିକ ଚାପ ଭୋକ ହ୍ରାସ କରିପାରେ, ଯାହା ଦର୍ଶାଏ ଯେ ସ୍ୱାସ୍ଥ୍ୟର ବିଭିନ୍ନ ଦିଗ ପରସ୍ପର ସହିତ ଜଡ଼ିତ। ଯଦି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ନଥାଏ, ତେଣୁ ତାହେଲେ ଆପଣଙ୍କୁ ଭୋକ ଠିକ୍ ଟାଇମ୍ରେ ହେବନି, ଯାହାକି ଶାରୀରିକ ଭାବରେ ଆପଣଙ୍କର ଅସୁସ୍ଥ ବୋଲି ଦର୍ଶାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର ଆଧ୍ୟାତ୍ମିକ ଦିଗରେ କ'ଣ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେଉଛି ଜୀବନର ଅର୍ଥ ଏବଂ ଉଦ୍ଦେଶ୍ୟ ବୁଝିବା ପାଇଁ ପ୍ରୟାସ। କାହିଁକିନା ଏହା ଶରୀର ବିଜ୍ଞାନ ଏବଂ ମନୋବିଜ୍ଞାନର ଉର୍ଦ୍ଧ୍ୱରେ କିଛି, ଯେଉଁଥିରେ ନୈତିକତା ଏବଂ ନୀତି ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟରେ କ'ଣ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେଉଛି ସାଧୁତା, ନୀତି ଏବଂ ନୈତିକତା। କାହିଁକିନା ସାଧୁତା ଏବଂ ଏକ ଉଚ୍ଚତର ଉଦ୍ଦେଶ୍ୟ ପ୍ରତି ପ୍ରତିବଦ୍ଧତା ଆଧ୍ୟାତ୍ମିକ ସୁସ୍ଥତାର ଲକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର ବୃତ୍ତିଗତ ଦିଗ କାହା ସହିତ ଜଡ଼ିତ? ସଠିକ୍ ଉତ୍ତର ହେବ କାର୍ଯ୍ୟ ଏବଂ ଜୀବିକା ନିର୍ବାହ। କାହିଁକିନା କାର୍ଯ୍ୟ ସନ୍ତୋଷ ଏବଂ ଆତ୍ମସମ୍ମାନ ପ୍ରଦାନ କରେ, ଯାହା ସାମଗ୍ରିକ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ହଠାତ୍ ଚାକିରି ହରାଇବା କେଉଁ ଆଡ଼କୁ ନେଇପାରେ? ସଠିକ୍ ଉତ୍ତର ହେବ ଚିନ୍ତା, କମ୍ ଆତ୍ମସମ୍ମାନ ଏବଂ ଶାରୀରିକ ଚାପ। କାହିଁକି ନା ବୃତ୍ତିଗତ କ୍ଷତି ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଯାହାପରେ ଶାରୀରିକ ଏବଂ ସାମାଜିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଦିଗଟିକୁ ଚିହ୍ନଟ କରିବା ଏବଂ ବର୍ଣ୍ଣନା କରିବା ସବୁଠାରୁ ସହଜ? ସଠିକ୍ ଉତ୍ତର ହେବ ଶାରୀରିକ। କାହିଁକିନା ଶାରୀରିକ ସ୍ୱାସ୍ଥ୍ୟ ଦୃଶ୍ୟମାନ ଏବଂ ଏହାକୁ କ୍ଲିନିକାଲ ପରୀକ୍ଷା ମାଧ୍ୟମରେ ମାପ କରାଯାଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଗଭୀର ନିଦ୍ରା ଏବଂ ଭଲ ଭୋକ କାହାର ଲକ୍ଷଣ? ସଠିକ୍ ଉତ୍ତର ହେଉଛି ଶାରୀରିକ ସ୍ୱାସ୍ଥ୍ୟ। କାହିଁକିନା ହଜମ ପ୍ରକ୍ରିୟା, ନିଦ୍ରା ଏବଂ ଭୋକର ସ୍ୱାଭାବିକ କାର୍ଯ୍ୟକାରିତା ଶାରୀରିକ ସୁସ୍ଥତାକୁ ସୂଚାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅନ୍ୟମାନଙ୍କ ଭାବନାତ୍ମକ ଆବଶ୍ୟକତା ପ୍ରତି ସମ୍ବେଦନଶୀଳ ଜଣେ ବ୍ୟକ୍ତି, ଯିଏ ଅନ୍ୟମାନଙ୍କର ଭାବାତ୍ମକ ଆବଶ୍ୟକତା ପ୍ରତି ସମ୍ବେଦନଶୀଳ, ସେ କେଉଁଥିରେ ଭଲ ବୋଲି ଜଣାପଡ଼ନ୍ତି? ସଠିକ୍ ଉତ୍ତର ହେବ ମାନସିକ ସ୍ୱାସ୍ଥ୍ୟ ତାଙ୍କର ଭଲ ଥିବ ବୋଲି ଜଣାଯାଏ। କାହିଁକିନା ମାନସିକ ସ୍ୱାସ୍ଥ୍ୟରେ ସମ୍ବେଦନଶୀଳତା ଅନ୍ୟମାନଙ୍କ ପ୍ରତି ବିଚାର ଏବଂ ଭାବନାତ୍ମକ ନିୟନ୍ତ୍ରଣ ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସ୍ୱାସ୍ଥ୍ୟ ଦିଗର ସ୍ୱାଭାବିକ ଏବଂ ଅସ୍ୱାଭାବିକ ମଧ୍ୟରେ ସୀମା ଅସ୍ପଷ୍ଟ ଅଟେ? ସଠିକ୍ ଉତ୍ତର ହେବ ମାନସିକ ଏବଂ ସାମାଜିକ। କାହିଁକିନା ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ କେବେ ସାମାଜିକ ବା ମାନସିକ ଅସୁସ୍ଥତା ହୋଇଯାଏ, ତାହା ସଠିକ୍ ଭାବରେ କହିବା କଷ୍ଟକର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନ ସଂଜ୍ଞା ଅନୁଯାୟୀ ଏକ ସୁସ୍ଥ ମନ କେଉଁଠାରେ ରହେ? ସଠିକ୍ ଉତ୍ତର ହେବ ଏକ ସୁସ୍ଥ ଶରୀରରେ। କାହିଁକିନା ଏହି ପ୍ରାଚୀନ ଧାରଣା ଶାରୀରିକ ଏବଂ ମାନସିକ ସୁସ୍ଥତା ମଧ୍ୟରେ ସମ୍ପର୍କକୁ ସୂଚାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କର ସହ ମିଳାମିଶା କରିବା କାହାର ଲକ୍ଷଣ? ସଠିକ୍ ଉତ୍ତର ହେବ ସାମାଜିକ ସ୍ୱାସ୍ଥ୍ୟର ଲକ୍ଷଣ। କାହିଁକି ନା ସାମାଜିକ ସ୍ୱାସ୍ଥ୍ୟ ହେଉଛି ଅନ୍ୟମାନଙ୍କ ସହ ସମ୍ପର୍କ ରଖିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଉଚ୍ଚତର ସତ୍ତା। ପ୍ରତି ସାଧୁତା ଏବଂ ବିଶ୍ୱାସ କାହା ସହିତ ଜଡ଼ିତ? ସଠିକ୍ ଉତ୍ତର ହେବ ଆଧ୍ୟାତ୍ମିକ ଦିଗ। କାହିଁକି ନା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟରେ ନୈତିକତା ଏବଂ ବୈଜ୍ଞାନିକ ବ୍ୟାଖ୍ୟା ନଥିବାରୁ ଧାରଣା ଗୁଡ଼ିକ ଉପରେ ବିଶ୍ୱାସ ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ବୃତ୍ତିଗତ ସ୍ୱାସ୍ଥ୍ୟ କେବଳ ଟଙ୍କା ରୋଜଗାର କରିବା ବିଷୟ ନୁହେଁ, ବରଂ ଏହା କାହା ବିଷୟ? ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣତା ଏବଂ ଆତ୍ମସମ୍ମାନର ଭାବନା। କାହିଁକି ନା ଲକ୍ଷ୍ୟ ଏବଂ ସୀମା ଅନୁଯାୟୀ କାର୍ଯ୍ୟ ମାନସିକ ସନ୍ତୋଷ ପ୍ରଦାନ କରିଥାଏ। ଏହା ଥିଲା ଆପଣଙ୍କର ତିନୋଟି, ଆମେ ସବ୍ ୟୁନିଟ୍ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ତିନୋଟି ସବ୍ ୟୁନିଟ୍ ଟୁର ଆଉ ତିନୋଟି ସବ୍ ୟୁନିଟ୍ ବିଷୟରେ ଆଲୋଚନା କରିବା। ତେଣୁ ଯେଉଁମାନେ କ୍ଲାସ୍ ବିଷୟରେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ନିହାତି ଆମର ଇନଷ୍ଟାଗ୍ରାମର ଆକାଉଣ୍ଟରେ ଯାଇକରି, ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠାରେ ଯାଇକି ଆପଣମାନେ ଜଏନ୍ କରନ୍ତୁ ଏବଂ ଡିସିର ଜବ୍ କୋର୍ସ କ୍ଲାସ୍ ଏବଂ ଆମର ଜୁଲାଇ ବ୍ୟାଚ୍ର ସମସ୍ତ କ୍ଲାସ୍ ସେଠାରେ ଆମେ ନିହାତି ଭାବରେ ଭିଡ଼ିଓ କରିବା ଏବଂ ସେଠାରେ ପୋଷ୍ଟ କରିବା। ଏବଂ ଯେକୌଣସି ଜବ୍ ସମ୍ବନ୍ଧୀୟ କିମ୍ବା ଆପଣଙ୍କର ଯାହା ବି ଡିସି କୋର୍ସ ସମ୍ବନ୍ଧୀୟ ନ୍ୟୁଜ୍ ଆସିବ, ସେଠାରେ ଆମେ ନିହାତି ଭାବରେ ପୋଷ୍ଟ କରିବୁ। ଏବଂ ଯେଉଁମାନେ ଆମର ପ୍ରୋଜେକ୍ଟ କିମ୍ବା ଆସାଇନମେଣ୍ଟ ଲେଖିବା ପାଇଁ ଅସୁବିଧା ହେଉଛି କିମ୍ବା କେମିତି ଲେଖିବେ ଜାଣିପାରୁନାହାନ୍ତି, ନିହାତି ଭାବରେ ଆମକୁ ଆମର ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆମକୁ ଜଣାଇବେ, ଆମେ ସମାଧାନର ବାଟ ନିହାତି କହିଦେବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।